ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଆମେ ଦେଖୁଛେ, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯଦି ଛାତ୍ରୀ ଜଣକ ବାରମ୍ବାର ଏ ବିଷୟରେ ଅଭିଯୋଗ କରିଛନ୍ତି କର୍ତ୍ତୃପକ୍ଷଙ୍କ ପାଖରେ, ତା ଉପରେ କାହିଁକି ଆକ୍ସନ୍ ନିଆଗଲାନି, ସେଇଟା ତ ଘୋର ବିସ୍ମୟର କଥା ଏବଂ ଅତ୍ୟନ୍ତ ଦୁଃଖର କଥା। ଏହା ଉପରେ ବିଧିବଦ୍ଧ ତଦନ୍ତ ହେବା ଉଚିତ। ଭବିଷ୍ୟତରେ ଏଭଳି ଘଟଣା ଯେମିତି ନ ଘଟିବ, ସେଥିପାଇଁ ମୁଁ ତ କହିବି ଏଇଟା ଗୋଟିଏ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। ଯଦି ଗୋଟିଏ ଝିଅ ଖୁବ୍ ଅସହାୟ ଅବସ୍ଥାରେ ଏଭଳି ଅଭିଯୋଗ କରୁଛି, ତାହେଲେ ତା ଉପରେ କମ୍ ସେ କମ୍ କର୍ତ୍ତୃପକ୍ଷମାନେ କିଛି ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ ତୁରନ୍ତ ନେବା ଉଚିତ। ଏଭଳି ଘଟଣାରେ ତୁରନ୍ତ ପଦକ୍ଷେପ ନେବା ହିଁ ଏକମାତ୍ର ଉପାୟ। ସେଇଟା ଯଦି ନ ନିଆଯାଏ, ତାହେଲେ ଦୁଃଖଦ ଘଟଣା ଆଗାମୀ ଦିନମାନଙ୍କରେ ଘଟିବ ବୋଲିକିରି ମୋର ଆଶଙ୍କା। ସେ କମିଟି କ'ଣ ରିପୋର୍ଟ ଦେଇଛନ୍ତି, କ'ଣ ରେକମେଣ୍ଡେସନ୍ ଦେଇଛନ୍ତି, ତାକୁ ଅନୁଧ୍ୟାନ କରିବା ଦରକାର ଏବଂ ଏଥିରେ ପ୍ରିନ୍ସିପାଲଙ୍କର କେତେ ଦୋଷ ରହିଛି, ତାକୁ ମଧ୍ୟ ଠିକ୍ ଭାବରେ ଆକଳନ କରିବା ଦରକାର। ନିଶ୍ଚିତ ଭାବରେ ହେବା ଦରକାର। ଯଦି ଏ ଆଲିଗେସନ୍ ସତ ହୁଏ ଏବଂ ଯଦି କମିଟି ଏଭଳି ଗୋଟେ ରିପୋର୍ଟ ଦେଇଛି ଏବଂ ତା ଉପରେ ସେ ଚୁପ୍ ବସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର।